କୌଣସି ଗୋଟେ ହଟ୍ କେକ୍ ଭଳିଆ ଗୋଟେ କେଉଁଠି ନେକେଡ଼ ନ୍ୟୁଜ୍ ଆସିଗଲା, କେଉଁଠି ଗୋଟେ ହିଂସା ପ୍ରତିହିଂସାର ନ୍ୟୁଜ୍ ଆସିଗଲା, ତାକୁ କଲର୍ କରିକି ପ୍ରେଜେଣ୍ଟ ନ କରନ୍ତୁ। ଆଉ ଯେଉଁ ସତ କଥାଟାକୁ କିଛି ବ୍ଲିସଫୁଲ୍, କିଛି ମଙ୍ଗଳମୟ ଲକ୍ଷ୍ୟ ନେଇ ପ୍ରଚାର କରୁଛନ୍ତି ଏବଂ ତାଙ୍କ ପ୍ରତି ଯଦି କିଛି ବିପଦ ଆସୁଛି, ତାକୁ ସରକାର ଗୋଟେ ଦୃଢ଼ ଆଇନ ଆଣନ୍ତୁ ଯେ କେହି ତାଙ୍କ ଉପରେ ଆଞ୍ଚ ଆଣିପାରିବେ ନାହିଁ। ଯିଏ ଆଞ୍ଚ ଆଣିବ, ତାକୁ କଠୋରରୁ କଠୋର ଶାସ୍ତି ଦିଆଯିବ। ଡକ୍ଟର ଅରୁନ୍ଧତୀ ଦେବୀ, ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନର ଡାଇରେକ୍ଟର ଆଉ ଓସ୍ ମାନେ ବିଶ୍ୱ ଓଡ଼ିଆ ସମାଜର ମଧ୍ୟ ଫାଉଣ୍ଡର। ଆମର ବି କେତେ ଗୁଡ଼ିଏ ମିଡ଼ିଆ ସହିତ ରହିଛି, ଯୁବ ସୂର୍ଯ୍ୟ, ଯୁଗ ସୂର୍ଯ୍ୟ, ଏସବୁ ମଧ୍ୟ ଆମର ବାହାରେ ୱିକଲି। ଆଜି ମୁଁ ଏୟାର ଚେୟାରମ୍ୟାନ୍ ଯିଏ ଅଛନ୍ତି ପାଢ଼ୀ ବାବୁଙ୍କ ଦ୍ୱାରା ନିମନ୍ତ୍ରିତ ହେଇ ଆସିଥିଲି। ଆଉ ପ୍ରକୃତରେ ଆଜିର ଟପିକ୍ ଯେଉଁ ଥିଲା ମିଡ଼ିଆ ଆଣ୍ଡ କଲଚର୍, ଏଇଟା ଆମ ଭାରତୀୟ ସଂସ୍କୃତି ବହୁତ ମହାନ। ଓଡ଼ିଶା ମଧ୍ୟ ବହୁତ ଭାବରେ ଗରିୟସ ସଂସ୍କୃତି ନେଇଛି। ଜଗନ୍ନାଥ ସଂସ୍କୃତିଠୁ ଆରମ୍ଭ କରି ଟ୍ରାଇବାଲ୍ ସଂସ୍କୃତି ପର୍ଯ୍ୟନ୍ତ ମିଡ଼ିଆ ରେ, ମିଡ଼ିଆ ହିଁ କେବଳ ଏହାକୁ ପ୍ରମୋଟ୍ କରିପାରିବ ସମଗ୍ର ପୃଥିବୀରେ। ଅତଏବ ଆଜିର ଯେଉଁ ଆଲୋଚନା ଚକ୍ର ବିଶେଷ 3 ଦିନ ଧରି ଯେଉଁ ଅନୁଷ୍ଠିତ ହେଉଛି, ବିଶେଷ ଗୁରୁତ୍ୱ ବହନ କରେ ଯେ ସଚେତନ କରାଇବ, ଆୱାର କରାଇବ ଯେ ମିଡ଼ିଆର କେତେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, କିଭଳି ଭାବରେ ସମଗ୍ର ପୃଥିବୀକୁ ମଧ୍ୟ ସେ ୱିଦିନ୍ ମାନେ ଲାଇଭ୍ ଯେଉଁ ଆମର ଟେଲିକାଷ୍ଟ ହେଉଛି, ସିଆଡ଼େ କାମ ଚାଲିଛି, ସିଆଡ଼େ ସାରା ପୃଥିବୀ ତାକୁ ଜାଣୁଛି। ଏଇଟା ଗୋଟେ ମ୍ୟାଜିକ୍ ଭଳି ଲାଗେ। ତେଣୁ ମିଡ଼ିଆ ଯେ ଗୋଟେ ବେଷ୍ଟ ରୋଲ୍ ନିଭାଉଛି। ଅତଏବ ମିଡ଼ିଆ, ସବୁ ମିଡ଼ିଆକୁ thanks. ଆଉ ମିଡ଼ିଆଟା ସବୁବେଳେ ପଜିଟିଭ୍ ହେଲେ ବହୁତ ଭଲ, ଯାହା ଏପିଜେ ଅବଦୁଲ କାଲାମ କହିଥିଲେ। ହଁ, ନାଇଁ, ସାମ୍ବାଦିକମାନେ ଆମର ଫ୍ରେଣ୍ଡ, ଆମର ସୋସାଇଟିର ସେମାନେ ସାଥୀ ଏବଂ ହେଲ୍ପ ସବୁଥିରେ କରୁଛନ୍ତି। ବେଳେବେଳେ ସେମାନେ ନେକେଡ଼ ଟ୍ରୁଥକୁ ଆଣନ୍ତି। ଯେତେବେଳେ ଗୋଟେ ସେଇଭଳିଆ ସତ୍ୟକୁ ସେମାନେ ଦିଅନ୍ତି, ଯେଉଁମାନେ ଏଗେନଷ୍ଟରେ ଥାଆନ୍ତି ବା ଯେଉଁମାନଙ୍କୁ ସେମାନେ ବେଳେବେଳେ ତାଙ୍କୁ ଆକ୍ରମଣ କରିଥାନ୍ତି ତାଙ୍କ ସୁବିଧା ପାଇଁ। କିନ୍ତୁ ଏହାକୁ ଦୃଢ଼ ହସ୍ତରେ ଦମନ କରିବା ବା ଦୃଢ଼ ହସ୍ତରେ ଏହାକୁ କରିବା, ତାର ନବା। ହଁ, ନିହାତି ହେବା ଦରକାର। ଯଦି ସରକାର କରନ୍ତେ, ବହୁତ ଭଲ ହୁଅନ୍ତା। କାରଣ ସବୁ ସତ ଖବରକୁ ମିଡ଼ିଆ ହିଁ ଦେଇପାରେ। ଅତଏବ ମିଡ଼ିଆରେ ଯେଉଁ ମାନେ ଆସୁଛନ୍ତି ସାମ୍ବାଦିକମାନେ, ତାଙ୍କୁ ମଧ୍ୟ ଜର୍ଣ୍ଣାଲିଜିମରେ ସେଭଳି ଭାବରେ ସୁନ୍ଦର ଟ୍ରେନିଂ ଦିଆଯାଉ, ଯେମିତି ଏପିଜେ ଅବଦୁଲ କାଲାମଙ୍କ କଥା ଅନୁସାରେ ଦିଆଯାଉ। ସେମାନେ ସବୁ ଜିନିଷ ସୁନ୍ଦର ଇଏ କରି କରନ୍ତୁ। ଆଉ କୌଣସି ଗୋଟେ ହଟ୍ କେକ୍ ଭଳିଆ ଗୋଟେ କେଉଁଠି ନେକେଡ଼ ନ୍ୟୁଜ୍ ଆସିଗଲା, କେଉଁଠି ଗୋଟେ ହିଂସା ପ୍ରତିହିଂସାର ନ୍ୟୁଜ୍ ଆସିଗଲା, ତାକୁ କଲର୍ କରିକି ପ୍ରେଜେଣ୍ଟ ନ କରନ୍ତୁ। ଆଉ ଯେଉଁ ସତ କଥାଟାକୁ କିଛି ବ୍ଲିସଫୁଲ୍, କିଛି ମଙ୍ଗଳମୟ ଲକ୍ଷ୍ୟ ନେଇ ପ୍ରଚାର କରୁଛନ୍ତି ଏବଂ ତାଙ୍କ ପ୍ରତି ଯଦି କିଛି ବିପଦ ଆସୁଛି, ତାକୁ ସରକାର ଗୋଟେ ଦୃଢ଼ ଆଇନ ଆଣନ୍ତୁ ଯେ କେହି ତାଙ୍କ ଉପରେ ଆଞ୍ଚ ଆଣିପାରିବେ ନାହିଁ। ଯିଏ ଆଞ୍ଚ ଆଣିବ, ତାକୁ କଠୋରରୁ କଠୋର ଶାସ୍ତି ଦିଆଯିବ। ଆଜିର ଏଇ କନକ୍ଲେଭ୍ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।